ଆଜି ହେଉଛି ଜାନୁଆରୀ ମାସ 15 ତାରିଖ। ଆଜି ସାରା ଦେଶରେ ପାଳିତ ହେଉଛି ସେନା ଦିବସ। ମୁଁ ପ୍ରଥମେ ଏହି ଶୁଭ ଅବସରରେ ଜଳ ସ୍ଥଳ ଓ ଆକାଶ ବାହିନୀରେ କାର୍ଯ୍ୟ କରୁଥିବା ସୈନିକ ଭାଇମାନଙ୍କୁ ମୋର ଆନ୍ତରିକ ତଥା ଭୂମିଷ୍ଠ ପ୍ରଣାମ ଜଣାଉଛି। ମାତୃଭୂମିର ମାନ ସମ୍ମାନ ରକ୍ଷା କରୁଥିବା ବୀର ସୈନିକମାନେ ଆମର ଚିର ନମସ୍ୟ। ମାତୃଭୂମିର ସୁରକ୍ଷା ଲାଗି ଓ ଦେଶକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ଦେଶ ମାତୃକାର ସେବା ଲାଗି ଏମାନେ ସର୍ବଦା ଜାଗ୍ରତ ଅଛନ୍ତି। ଦେଶ ମାତୃକାର ସେବା ଲାଗି ନିଜ ଜୀବନକୁ ବଳି ଦେବାକୁ ଆମର ବୀର ଯବାନମାନେ କେବେ ବି ପଶ୍ଚାତପଦ ହୁଅନ୍ତି ନାହିଁ। କେତେବେଳେ ଧୁ ଧୁ ନିଛାଟିଆ ମରୁଭୂମିର ତ କେତେବେଳେ ପୃଥିବୀର ସୁଉଚ୍ଚ ପର୍ବତ ଶିଖର ସିଆଚିନ୍ ବରଫାବୃତ ଅଞ୍ଚଳରେ ଦିବାରାତ୍ରି ଜାଗ୍ରତ ପ୍ରହରୀ ହୋଇ ଶତ୍ରୁପକ୍ଷର ସୈନିକ ଉପରେ ସତର୍କ ଦୃଷ୍ଟି ରଖିଥାନ୍ତି। ସେମାନେ କେବଳ ଯେ ସୀମାନ୍ତରେ ରହି ପ୍ରହରା ଦିଅନ୍ତି ତାହା ନୁହେଁ, ସେମାନେ ଦେଶରେ ଘଟୁଥିବା ବନ୍ୟା ବାତ୍ୟା ଭୂମିକମ୍ପ ଆଦି ପ୍ରାକୃତିକ ଦୁର୍ବିପାକ ସମୟରେ ଜନସାଧାରଣଙ୍କର ଧନ ଓ ଜୀବନର ସୁରକ୍ଷା ନିମନ୍ତେ ବୀର ଦର୍ପରେ ଆଗେଇ ଆସନ୍ତି। ପ୍ରତିଟି ମୁହୂର୍ତ୍ତରେ ମୃତ୍ୟୁକୁ ଅତି ନିକଟରୁ ଦେଖିଥିବା ସୈନିକମାନେ କେତେବେଳେ ବୋମାମାଡ଼ରେ ଟଳି ପଡ଼ୁଛନ୍ତି ତ କେତେବେଳେ ଶତ୍ରୁପକ୍ଷର ଗୁଳିରେ ଅମର ଶହୀଦ ହୋଇଯାଉଛନ୍ତି। ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦେଶର ସମସ୍ତ ପ୍ରକାର ବିପତ୍ତି ଓ ଗଣ୍ଡଗୋଳ ବା ଦଙ୍ଗା ହଙ୍ଗାମା ବେଳେ ତତ୍କାଳ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ସେନାବାହିନୀକୁ କେତେକ କଠୋର ନୀତି ନିୟମ ଓ ଶୃଙ୍ଖଳା ମଧ୍ୟରେ ମଧ୍ୟ ରହି କାର୍ଯ୍ୟ କରିବାକୁ ପଡ଼ିଥାଏ। ପ୍ରତି ମୁହୂର୍ତ୍ତରେ ପ୍ରତି ପଦକ୍ଷେପରେ ମୃତ୍ୟୁର ବିଭୀଷିକା, ବାପା ମା ଭାଇ ବନ୍ଧୁ କୁଟୁମ୍ବ ସ୍ତ୍ରୀ ଓ ପିଲାମାନଙ୍କୁ ଦୂରରେ ରହି ନିଜର କର୍ତ୍ତବ୍ୟ ମଧ୍ୟ ସେ କରିଚାଲନ୍ତି ବିନା ଅବହେଳାରେ। ଦେଶ ପ୍ରତି ସେମାନଙ୍କର ଅବଦାନ ସବୁବେଳେ ସ୍ମରଣୀୟ। ଇତିହାସ ପୃଷ୍ଠା ଓଲଟାଇଲେ ଆମେ ଜାଣିବାକୁ ପାଇବା ଯେ 1817 ପାଇକ ବିଦ୍ରୋହ, 1857 ସିପାହୀ ବିଦ୍ରୋହ, 1969 ତିବ୍ବତ ବିଦ୍ରୋହ, 1962 ଚୀନ ଭାରତ ଆକ୍ରମଣ, 1965 ଭାରତ ପାକିସ୍ତାନର 22 ଦିନର ଯୁଦ୍ଧ, 1971 ଡିସେମ୍ବର 3 ତାରିଖରେ ପାକିସ୍ତାନ ସହ 14 ଦିନର ଯୁଦ୍ଧ ଓ ବଙ୍ଗଳାଦେଶକୁ ସ୍ୱାଧୀନ କରାଇବା, 1984 ଜୁନ 3 ତାରିଖରେ ସ୍ୱର୍ଣ୍ଣ ମନ୍ଦିରର ବିଦ୍ରୋହୀଙ୍କ ସହିତ ସଂଘର୍ଷ, ସଂସଦ ଭବନ ଆକ୍ରମଣ ବେଳେ ସେମାନଙ୍କର ବୀରତ୍ୱ, କାର୍ଗିଲ ଯୁଦ୍ଧରେ ସେମାନଙ୍କର ବିଜୟ ସବୁବେଳେ ଅସ୍ୱୀକାର୍ଯ୍ୟ। ଆମ ଦେଶର ବୀର ସୈନିକମାନେ ପୃଥିବୀର ଅଦ୍ୱିତୀୟ। ସେମାନଙ୍କର ଅପୂର୍ବ ସାହସ ଓ ବୀରତ୍ୱର ତୁଳନା ନାହିଁ। ଆମେ ଆଜିର ଛାତ୍ର, ଆଗାମୀକାଲି ଆମେ ଜଣେ ଜଣେ ସୁଦକ୍ଷ ନାଗରିକ ହେବା। ତେଣୁ ଜଣେ ନାଗରିକ ହିସାବରେ ଆମର ପ୍ରଥମ ଶପଥ ନେବା ଯେ ଆମେ ଆମ ଦେଶର ମାତୃକାର ସମ୍ମାନ ରକ୍ଷା କରିବା ପାଇଁ ସେନାବାହିନୀର ଯୋଗଦାନ କରିବାକୁ କେବେ ବି ପଶ୍ଚାତପଦ ହେବା ନାହିଁ। ସେନାମାନଙ୍କର ରକ୍ତଭିଜା ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆଜିର ଏହି ସେନା ଦିବସର ସୃଷ୍ଟି। ଶେଷରେ ଆମର ଏହି ଯବାନମାନଙ୍କୁ ପ୍ରତି ମୁଁ ମୋର ବିନମ୍ର ପ୍ରଣତି ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ୍।